ଆମର ରୋଗୀର ଯେତେବେଳେ ବ୍ରେନ୍ ଡେଥ୍ ହେଇଯାଉଛି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗଟି ଅଲଗା ରୋଗୀଙ୍କର କାମରେ ମଧ୍ୟ ଲାଗିପାରେ। ନିୟରେଷ୍ଟ ଆମର 7ରୁ 8ଟି ଅଙ୍ଗ ବିଭିନ୍ନ ପ୍ରକାର ରୋଗୀଙ୍କର କାମରେ ଲାଗେ। ଯଦି ଆମର ଜାଣିଲେ ଯେ ବ୍ରେନ୍ ଡେଥ୍ ହେଲାଣି, ଡକ୍ଟର ତାଙ୍କୁ ଡିକ୍ଲେୟାର କରୁଛନ୍ତି, ତାପରେ ଆମେ କ'ଣ କରେ, ନିୟରେଷ୍ଟ ଛୋଟ ବା ଷ୍ଟେଟ୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍କୁ ଇନଫର୍ମ କରିବା। ସେମାନେ ଆସିକି ଆସେସ୍ କରନ୍ତି ବିଭିନ୍ନ ରୋଗୀଙ୍କର, ମାନେ ଯେଉଁ ବ୍ରେନ୍ ଡେଥ୍ ରୋଗୀର। ସବୁ ଅର୍ଗାନ୍ ତ କାମରେ ଲାଗିପାରିବନି, 6ରୁ 7ଟି ଅର୍ଗାନ୍ ଲାଗିପାରିବ, ଯାହାଦ୍ୱାରା 6-7 ରୋଗୀଙ୍କର ଜୀବନଟା ମଧ୍ୟ ବଞ୍ଚିଯିବ। ତାଦ୍ୱାରା ଆମେ ଦେଖିବା ଆମ ରୋଗୀକୁ ଆମେ କ'ଣ ମରିଗଲେ ଆମେ ତାକୁ ପୋତି ଦେଉଛେ କିମ୍ବା ଜାଳି ଦେଉଛେ, କିନ୍ତୁ ତାଦ୍ୱାରା ତାଙ୍କର ଅଙ୍ଗ ଯଦି ଆଉ ଗୋଟେ ରୋଗୀ ଦେହରେ ଲାଗି ସେ ଆଜୀବନ ବଞ୍ଚିକି ରହିଲେ ସେଇଟା ଆମକୁ ବହୁତ ଖୁସି ଲାଗିବ ଏବଂ ମହଧର୍ମ ହେବ। ସେଥିପାଇଁ ଆମେମାନେ ସଚେତନ ହେବା ଏବଂ ଅର୍ଗାନ୍ ଡୋନେସନ୍ ପାଇଁ ବଦ୍ଧପରିକର ହେବା। ଧନ୍ୟବାଦ।